ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍ ଫ୍ରେଣ୍ଡସ୍। ପାର୍ଟ ଫୋର୍ ପଢ଼ିବି ଆଜି ଆପଣଙ୍କୁ ଆଭରେଜର। ପାର୍ଟ ଫୋର୍ରେ ରହିଛି ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଥ୍ ଆଉ ଇଜି ମ୍ୟାଥ୍ଟେ, ଏଟାକୁ ଆପଣ ବହୁତ ଇଜିଲି ଶିଖିପାରିବେ। ଭିଡ଼ିଓଟାକୁ କମ୍ପ୍ଲିଟ୍ଲି ଦେଖନ୍ତୁ ଫ୍ରେଣ୍ଡସ୍। ପାର୍ଟ ୱାନ୍, ପାର୍ଟ ଟୁ, ପାର୍ଟ ଥ୍ରୀ ଅଲରେଡ଼ି ସରି ହେଇଛି। ଯଦି ଆପଣ ତ ଦେଖିଥିବେ ତାହେଲେ ୟୁଟ୍ୟୁବ୍ ଯାଇକି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଏସ୍ଏସ୍ ସିଜିଏଲ୍ ବିଡ଼ିକେ ମାରିକି ଆପଣ ଦେଖିପାରିବେ ପାର୍ଟ ୱାନ୍, ପାର୍ଟ ଟୁ, ପାର୍ଟ ଥ୍ରୀ। ତାପରେ ଯାଇକି ଆପଣ ପାର୍ଟ ଫୋର୍ ଭଲ ଲାଗିବ, କାହିଁକିନା ଆପଣ ଯଦି ସିରିଏଲି ଏଇ ସିରିଜ୍ଟାକୁ ଦେଖିବେ, ମୁଁ ପୁରା ସିରିଜ୍ ଚଲେଇବି, ପୁରା ଆଭରେଜ୍ଟା କମ୍ପ୍ଲିଟ୍ କରିବି, ଯାହାଦ୍ୱାରା କି ଆପଣ ପୁରା ଏଭରେଜ୍ ମ୍ୟାଥ୍ରେ ଆପଣ ଥରୋ ହୋଇପାରିବେ। ଚାଲନ୍ତୁ ଆମେ ପଢ଼ିବା ଆଜି ପାର୍ଟ ଫୋର୍ରେ କ'ଣ ଅଛି। ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଇନ୍ଷ୍ଟାଗ୍ରାମ୍ ଆଉ ଫେସବୁକ୍ ଆଇଡ଼ିର ଲିଙ୍କ୍ ଦେଇଛି, ତାକୁ ବି ଆପଣ ଫଲୋ କରନ୍ତୁ। ମୁଁ ଷ୍ଟଡି ମେଟେରିଆଲ୍ ଯାହା ଅପଲୋଡ଼୍ କରିବି ଆପଣ ପାଇପାରିବେ। ଦେଖନ୍ତୁ କ୍ୱେଶ୍ଚନ୍ ରହିଛି, 10ଟି ସଂଖ୍ୟାର ହାରାହାରି ହେଉଛି 7, ହେଲା। 10ଟି ସଂଖ୍ୟାର ହାରାହାରି 7, ଯଦି ପ୍ରତ୍ୟେକ ସଂଖ୍ୟାର 12 ଗୁଣ ଯାଏ ତେବେ ସେମାନଙ୍କର ନୂଆ ହାରିହାରି ସଂଖ୍ୟା କେତେ। ଦେଖନ୍ତୁ 10ଟି ସଂଖ୍ୟାର ହାରାହାରି ହେଉଛି 7, ହାରାହାରି 7 ମାନେ ଆମେ ତ ଜାଣିନାହାନ୍ତି 10ଟି ସଂଖ୍ୟା କ'ଣ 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 ହେଇଥିବ, କେଉଁଟା 4, କେଉଁଟା 5, କେଉଁଟା 12, ଏମିତି ହେଇଥିବ ଆମେ ଜାଣିନାହାନ୍ତି। ଆମେ ତାକୁ 7 ବି ଧରିବି ନଥୁ, ହେଲା। ଏମିତି 7 7 7 7 7 7 7 କେତେ ରହିଲା, 3 6 7 ରହିଲା, 10ଟି ହେଲା, 3 3 6 9 10ଟା ହେଲା। 10ଟି ସଂଖ୍ୟା ହେଇଗଲା, 7 7 ସମାନ ହେଇଗଲା, କାରଣ ହାରାହାରି ମାନେ ସମାନ ବୋଲି ବାଣ୍ଟିବାକୁ ପଡ଼ିବ, ହେଲା, ସମାନ ହେଇଗଲା। ବର୍ତ୍ତମାନ ସେ କହିଛି ପ୍ରତ୍ୟେକ ସଂଖ୍ୟାରେ ଯଦି 12 ଗୁଣା ଯାଏ ତେବେ ସେମାନଙ୍କର ହାରାହାରି କେତେ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ସିମ୍ପୁଲ ଏଇଟା, ଏହା ଯଦି ଆମେ 12 ଗୁଣ ଦେବା ଏଠି, ହେଲା, 12ଟା କେତେ 84, ଏହାର ବି 12 ଗୁଣିଲେ ବି ସେଇ 84 ଆସିବ, ଏମିତି ସବୁଥିରେ 84 ଆସିବ। ତେଣୁ ଏଇ ଯେଉଁ 10ଟି ସଂଖ୍ୟାରେ ହାରାହାରି କେତେ ଆସିବ ନା, 84 ଆସିବ। ଏହାର ଆନ୍ସର୍ ବହୁତ ସିମ୍ପୁଲ, ଆନ୍ସର୍ ବାହାରିଗଲା ଆପଣଙ୍କର 84, ହେଲା, 84। ଯଦି ଆପଣ ଆଭରେଜ୍ ମ୍ୟାଥ୍ ଟିକେ ମାନେ ଅଭ୍ୟାସ ଥିବ, ଆଗରୁ ଆପଣ ସଲ୍ଭ କରିଥିବେ ଆଭରେଜ୍ ମ୍ୟାଥ୍, ଏଟାକୁ ଏତେ ବି କରିବାକୁ ପଡ଼ିବନି। ମୁଁ ଆପଣ ବୁଝିବା ପାଇଁ 7 7 ବାରମ୍ବାର ଲେଖିଲି, କିନ୍ତୁ ଆପଣ ଯଦି ହାରାହାରି ଟପିକ୍ଟା ଆପଣ ବୁଝିଥିବେ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି, ସିଧା 7 ଆଉ 12 ଗୁଣ ଦେବେ, ବାହାରିଯିବ 84, ହେଲା। ଏ ମ୍ୟାଥ୍ ଆପଣଙ୍କୁ ଇଜି ଯଦି ଲାଗୁଛି ତ ଭଲ ଅଛି, ଯଦି ଭାବୁଛନ୍ତି ଯେ ଡିଫିକଲ୍ଟ ନିଶ୍ଚିତ ଭାବରେ ଏଇ ଭିଡ଼ିଓରେ ଆପଣ ବୁଝିଯାଇଥିବେ। ଇଜି ଥିଲେ ବି ଏତେ ଇମ୍ପୋର୍ଟାନ୍ସ କମ୍ ନୁହେଁ, କାହିଁକିନା ଏଇଟା ଅଲରେଡ଼ି ଏକ୍ଜାମ୍ରେ ପଢ଼ିସାରିଛି, ତ ସେଇଥିପାଇଁ ମୁଁ ସିଲେକ୍ଟ କଲି, ହେଲା କି। ତ ଏ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ମୁଁ ପ୍ରତିଦିନ ଆପଣଙ୍କୁ ଆଭରେଜ୍ ମ୍ୟାଥ୍ର ସିରିଜ୍ ପୁରା କମ୍ପ୍ଲିଟ୍ କରିବି, ଆଉ ପ୍ରତିଦିନ ମ୍ୟାଥ୍ ଅପଲୋଡ଼୍ କରିକରି ଚାଲି ଆପଣ ପାଇବେ ପୁରା ଆଭରେଜ୍ ମ୍ୟାଥ୍, ଆପଣ ଥର ହେଇଯିବେ, ହେଲା। ଏ ଯେତିକି ମୁଁ ମ୍ୟାଥ୍ ପଢ଼ୁଛି ସବୁ ଏସ୍ଏସ୍ସି ଏକ୍ଜାମ୍ରେ ପଢ଼ିଛି, ଏସ୍ଏସ୍ସି ଏକ୍ଜାମ୍ ଅଲରେଡ଼ି ପଢ଼ିସାରିଛି, ତ ସେଇ କ୍ୱେଶ୍ଚନ୍ଟାକୁ ମୁଁ ଉଠେଇକିଆକୁ ସଲ୍ଭ କରୁଛି, ହେଲା, ଗୋଟେ ଗୋଟେ ସଲ୍ଭ କରୁଛି। ଆଉ ଯଦି ଗୋଟେ ସିରିଜ୍ ଆପଣ କମ୍ପ୍ଲିଟ୍ ଯଦି ଦେଖିବେ ତାହେଲେ ଆପଣଙ୍କୁ ମାନେ ପୁରା ଟପିକ୍ଟା ବୁଝିପାରିବେ, ହେଲା। ଯଦି ଭିଡ଼ିଓ ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିବେ। ଥ୍ୟାଙ୍କ ୟୁ ଫର୍ ୱାଚିଂ। ଜୟ ହିନ୍ଦ୍, ଜୟ ଭାରତ।